ମୁଁ ଜିତେନ୍ଦ୍ର ସାର୍ ଆଜିର ଶିକ୍ଷଣ କାର୍ଯ୍ୟକୁ ସ୍ୱାଗତ କରୁଛି। ବିଗତ ଶିକ୍ଷଣ କାର୍ଯ୍ୟଗୁଡ଼ିକରେ ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ସ୍ୱାସ୍ଥ୍ୟ ରୋଗ ବିଷୟରେ ଆଲୋଚନା କରିବା ସହ ଗୃହ କାର୍ଯ୍ୟ କରିଥିଲେ। ଆଜି ଏହି ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ ନମ୍ବର 1। ପିଲାମାନେ ଦେଖ, ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଥିବା କୋଠରୀ ମଧ୍ୟରେ ଛକି ଚିହ୍ନ ଦିଅ। ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଆମେ ଏ ବିଷୟରେ ଆଗରୁ ପଢ଼ିଥିଲେ। ଭୁଲ ହେବ ନା ଠିକ୍ ହେବ? ଠିକ୍। ଏବେ କୋଠରୀରେ ଆମେ ଠିକ୍ ଚିହ୍ନ ଦେବା। 1 ନମ୍ବର ଖ, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଆମେ ଆଗରୁ ପଢ଼ିଛେ ଯକ୍ଷ୍ମା ରୋଗ କାଶିକିରି କାଶ ଯେଉଁ ହୁଏ, ତାହେଲେ ଯକ୍ଷ୍ମା ରୋଗର ଜୀବାଣୁ କାହା ଦ୍ୱାରା ବ୍ୟାପିଥାନ୍ତି? ନା, ବାୟୁ ଦ୍ୱାରା। ତେବେ ଯକ୍ଷ୍ମା ରୋଗର ଜଳ ଦ୍ୱାରା ବ୍ୟାପିଥାଏ, ଏହା ଭୁଲ। ତେଣୁ ଆମେ ଏଠାରେ ଭୁଲ ଚିହ୍ନ ଦେବା। 1 ନମ୍ବର ଗ, ଦେଖ ପିଲେ ସମସ୍ତେ, ଧନୁଷ ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ। ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ଘ ନମ୍ବର, ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଠିକ୍ ଅଛି, ଠିକ୍ ଚିହ୍ନ ଦେବା। 1 ନମ୍ବର ଶରୀରରେ ଆୟୋଡିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଭୁଲ ନା ଠିକ୍? ଠିକ୍। ଆଚ୍ଛା, ତେବେ କୋଠରୀରେ ଆମେ ଠିକ୍ ଚିହ୍ନ ଦେବା। ଅଭ୍ୟାସ ନମ୍ବର 2 ନମ୍ବରକୁ ଯିବା। ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ରୋଗର ନାମ କିପରି ବ୍ୟାପେ? ତୁମ ବହିରେ ଦେଇଛି ଯକ୍ଷ୍ମା ରୋଗ ବାୟୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ। ବର୍ତ୍ତମାନ ଆମେ ମ୍ୟାଲେରିଆ କିପରି କାହା ଦ୍ୱାରା ବ୍ୟାପେ? ନା, ମଶା ଦ୍ୱାରା ବ୍ୟାପେ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ନା, ମୂଷା ଦ୍ୱାରା ବ୍ୟାପେ। ବର୍ତ୍ତମାନ ଆମେ 3 ନମ୍ବର କରିବା। 3 ନମ୍ବର, କ୍ୱାସି ଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଆଉ ଥରେ ପଢ଼ୁଛି, କ୍ୱାସି ଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଉତ୍ତର, ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ଧରୁ ଧରୁ ଉପୁଡ଼ିଯାଏ। ଏହା ପୁଷ୍ଟିସାର ଅଭାବ ଜନିତ ରୋଗ। ଆମେ ଜାଣିଲେ କ୍ୱାସିଓର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 4କୁ ଯିବା। ଦେଖ ସମସ୍ତେ, ପ୍ରଶ୍ନ ନମ୍ବର 4, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। 4 ନମ୍ବର କ, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ତଳେ ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛି ସେଥିରୁ କେଉଁଟି ରୋଗର ଉତ୍ସ ନୁହେଁ? 1ରେ ନଦୀ, 2ରେ ପୋଖରୀ, 3ରେ ଗଭୀର ନଳକୂପ। ତେଣୁ ଗଭୀର ନଳକୂପର ଜଳ ଗଭୀର ମାଟି ତଳୁ ଆସୁଥିବାରୁ ଏହା ଜଳ ରୋଗର ଉତ୍ସ ନୁହେଁ। ତେଣୁ ଆମେ ଏହା ଚାରିପଟେ କ'ଣ ବୁଲେଇବା? ନା, ଗୋଲ ବୁଲେଇବା। ଖ ନମ୍ବର, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ,
ହଇଜା। ଏଥିରୁ ହଇଜାଟି ଜଳ ଦ୍ୱାରା ବ୍ୟାପୁଥିବାରୁ ଆମେ 3 ନମ୍ବର ପଏଣ୍ଟରେ ହଇଜା ଚାରିପଟେ ଗୋଲ ବୁଲାଇବା। ବର୍ତ୍ତମାନ 4 ନମ୍ବର ସରିଲା, ଆମେ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ରହିଛି, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ମାଧ୍ୟମ ବ୍ୟାପୁଥିବା ରୋଗ ଗୁଡ଼ିକ। ବର୍ତ୍ତମାନ ତୁମେ ସମସ୍ତେ ଲକ୍ଷ୍ୟ କର, ଜଳ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପେ। ଆମେ ଆଗରୁ ପଢ଼ିଛେ, ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବା। କ'ଣ କ'ଣ ବ୍ୟାପେ ନା ହଇଜା, ଝାଡ଼ା ବାନ୍ତି, କାମଳ ଓ ଟାଇଫଏଡ୍, ଯାହାକୁ କି ଆମେ ଆନ୍ତ୍ରିକ ଜ୍ୱର ବୋଲି କହିଥାଉ। ଏଗୁଡ଼ିକ ଜଳ ଦ୍ୱାରା ଅନ୍ୟକୁ ସଂକ୍ରମିତ ହୋଇଥାଏ। ଦ୍ୱିତୀୟରେ ମାଧ୍ୟମ ମଶା ଦ୍ୱାରା କେଉଁ କେଉଁ ରୋଗ ବ୍ୟାପେ? ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ, ଏଇଗୁଡ଼ିକ ମଶା ଦ୍ୱାରା ବ୍ୟାପିଥାନ୍ତି। ତୃତୀୟରେ ମାଛିମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ବ୍ୟାପେ? ଝାଡ଼ା ବାନ୍ତି ଓ ହଇଜା, ଏଇ ରୋଗ ଗୁଡ଼ିକ ଅନ୍ୟମାନଙ୍କୁ ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ କରିବା। 6 ନମ୍ବର ପ୍ରଶ୍ନ କ'ଣ ଅଛି? ଟୀକା କାହିଁକି ନିଆଯାଏ? ଉତ୍ତର ସମସ୍ତେ ଦେଖ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଫଳରେ ଭବିଷ୍ୟତରେ ସେହି ରୋଗ ହୋଇନଥାଏ। ଏଣୁ ଆମେ ସମସ୍ତେ ଟୀକା ବ୍ୟବହାର କରିଥାଉ। 7 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ଆମେ ପଢ଼ିବା। ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି, କାହିଁକି? ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଉଛି, କାହିଁକି? ଟିକେ ଚିନ୍ତା କର ପିଲାମାନେ, ଚିନ୍ତା କର। ଉତ୍ତର ହେଲା, ସାରା ଭାରତରୁ ପୋଲିଓକୁ ବିନାଶ କରି ଭାରତକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା। ଏଥିପାଇଁ ସାରା ଭାରତବର୍ଷରେ ଜନ୍ମରୁ 5 ବର୍ଷର ପିଲାଙ୍କୁ ଗୋଟିଏ ଦିନରେ ପୋଲିଓ ଟୀକା ଦିଆଯାଉଛି। ବର୍ତ୍ତମାନ ପ୍ରଶ୍ନ ନମ୍ବର 8କୁ ଯିବା। ପ୍ରଶ୍ନ ନମ୍ବର 8 ଅଛି, ଚିନ୍ତା କରି ଲେଖ। 8 ନମ୍ବର କ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବା? କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଏଟିଏସ୍ ବା ଆମେ ତାକୁ କ'ଣ ବୋଲି କହୁ? ଆଣ୍ଟି ଟିଟାନସ୍ ସିରମ୍ ନେବା। କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଆମେ ଏଟିଏସ୍ ଇଞ୍ଜେକ୍ସନ୍ ବା ଆଣ୍ଟି ଟିଟାନସ୍ ସିରମ୍ ନେବା। ଖ ନମ୍ବର, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? କାହିଁକି ମଶାରୀ ଟାଙ୍ଗୁ ପିଲେ? ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁରୁ ରକ୍ଷା ପାଇବା ପାଇଁ। ଖୁବ୍ ସୁନ୍ଦର। ଗ ନମ୍ବରକୁ ଯିବା। ଆମେ କେବଳ ଭାତ ନ ଖାଇ ତାହା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? କ'ଣ ହେବ ଉତ୍ତର? ଚିନ୍ତା କର। କାରଣ ବିଭିନ୍ନ ଖାଦ୍ୟସାର ପାଇଥାଉ। ଏହା ଶରୀର ଆବଶ୍ୟକ କରୁଥିବା ଖାଦ୍ୟ ଉପାଦାନକୁ ଯୋଗାଇଥାଏ। ଘ ନମ୍ବର, ହାଡ଼ ଫୁଟି ହୋଇଥିବା
ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଏହାର ଜୀବାଣୁ ମରିଯାଏ, ଫଳରେ ଏହି ହାଡ଼ଫୁଟି ରୋଗ ଅନ୍ୟକୁ ସଂକ୍ରମିତ ହୋଇପାରେ ନାହିଁ। ଏଣୁ ଆମେ ହାଡ଼ଫୁଟି ହୋଇଥିବା ଲୋକର ଲୁଗାପଟାକୁ ଭଲ ଭାବରେ ଗରମ ପାଣିରେ ଗରମ ଉଷୁମ ପାଣିରେ ଧୋଇଥାଉ। ବର୍ତ୍ତମାନ 8 ନମ୍ବର ସରିଲା। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଆଉ ଥରେ ଦେଖ, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? କ'ଣ କରିବା ପିଲା, ଟିକେ ଚିନ୍ତା କର। ହଁ, ରୋଗୀଠାରୁ ଦୂରେଇ ରହିବା। ରୋଗୀର ଲୁଗାପଟା ବ୍ୟବହାର କରିବା ନାହିଁ। ରୋଗୀର ଛେପ ଖଙ୍କାର ଏଣେ ତେଣେ ପକାଇବା ନାହିଁ। ରୋଗୀର ଲୁଗାପଟା ସଫା ରଖିବା। ଆମେ 9 ନମ୍ବର ଜାଣିଲେ, ଯଦି ଯକ୍ଷ୍ମା ରୋଗରେ ଜଣେ ପୀଡ଼ିତ ହୋଇଥାଏ, ଆମେ କିଭଳି ଭାବରେ ତାହା ଅନ୍ୟକୁ ସଂକ୍ରମିତ ନ ହେବା ପାଇଁ ପଦକ୍ଷେପ ଗ୍ରହଣ କରିବା। ବର୍ତ୍ତମାନ ଆମର 1 ନମ୍ବରରୁ 9 ନମ୍ବର ଯାଏ ସମସ୍ତ ପ୍ରଶ୍ନ ଉପରେ ଆଲୋଚନା କଲେ ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଜାଣିଲେ। ବର୍ତ୍ତମାନ ବିଦ୍ୟାଳୟ ଛୁଟି ଅଛି, ତୁମେମାନେ ସମସ୍ତେ ଘରେ ଅଛ। ଆମର ଅନଲାଇନରେ ଫୋନ୍ ମାଧ୍ୟମରେ ପଢ଼ାଯାଉଛି, ତୁମେମାନେ ମଧ୍ୟ ସେଥିରେ ଭାଗ ନେଉଛ। ବର୍ତ୍ତମାନ ତୁମକୁ ଘରେ କରିବା ପାଇଁ କିଛି କାର୍ଯ୍ୟ ରହୁଛି। ତୁମ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନାକୁ ଯାଇ ଜନ୍ମରୁ 10 ବର୍ଷ ପିଲାମାନେ ନେଉଥିବା ଟୀକା ବିଷୟରେ ତଥ୍ୟ ସଂଗ୍ରହ କରି ସାରଣୀରେ ଲେଖ। ଯଦି ତୁମେ କେତେବେଳେ ସୁଯୋଗ ପାଅ, ବର୍ତ୍ତମାନ ତ କରୋନା ସମୟ ଚାଲିଛି, ଯଦି ଭବିଷ୍ୟତରେ କେବେ ସୁଯୋଗ ପାଅ, ତୁମେ ଡାକ୍ତରଖାନାକୁ ଯାଇ ଜନ୍ମରୁ 10 ବର୍ଷର ପିଲାମାନେ ଆମେ ମଧ୍ୟ ଶିକ୍ଷଣ କାର୍ଯ୍ୟ କଲାବେଳେ ଆଲୋଚନା କରିଛେ, ତୁମେମାନେ ସେ ବିଷୟରେ ଅବଗତ ଅଛ ଏବଂ ଡାକ୍ତରଙ୍କ ଠାରୁ ବୁଝି ଜନ୍ମରୁ 10 ବର୍ଷ ପିଲାମାନେ କେଉଁ କେଉଁ ଟୀକା ସଂଗ୍ରହ ନିଅନ୍ତି ତାର ତଥ୍ୟ ସଂଗ୍ରହ କରି ଲେଖି ରଖିବ। ଆଉ ତୁମେମାନେ ବର୍ତ୍ତମାନ ଘରେ ରହୁଛ, ତୁମର ଘରକୁ ଖବରକାଗଜ ମଗା ହେଉଥିବ। ଯାହାର ଖବରକାଗଜ ମଗା ହେଉଥିବ, ତୁମେ ସମସ୍ତେ ଖବରକାଗଜ ପଢ଼ୁଛ। ତେଣୁ ଖବରକାଗଜରେ ବାହାରୁଥିବା ବିଭିନ୍ନ ରୋଗ ପାଇଁ ପ୍ରତିରୋଧ ବ୍ୟବସ୍ଥା ସମ୍ପର୍କିତ ତଥ୍ୟ ଗୁଡ଼ିକୁ କାଟି ଖାତାରେ ଅଠା ଦେଇ ଲଗାଅ ଓ ତାହା ସାଙ୍ଗମାନଙ୍କ ସହିତ ଆଲୋଚନା କର। ବର୍ତ୍ତମାନ ଆମେ କରୋନା ମହାମାରୀରେ ସମସ୍ତେ ବ୍ୟସ୍ତ ଅଛେ, ତେଣୁ ବିଭିନ୍ନ ଖବରକାଗଜରେ କରୋନା ମହାମାରୀ ସମ୍ପର୍କରେ ବିଭିନ୍ନ ପ୍ରତିରୋଧ ବ୍ୟବସ୍ଥା ବିଷୟରେ ବାହାରୁଛି। ସେଗୁଡ଼ିକୁ ତୁମେ ମଧ୍ୟ କାଟି ଖାତାରେ ଅଠା ଦେଇ ଲଗେଇବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା କରିବ। ଆଜିର ଆମର ସ୍ୱାସ୍ଥ୍ୟ ରୋଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ଶେଷ ହୋଇଛି। ଆଜିର ଶିକ୍ଷଣ କାର୍ଯ୍ୟ ମଧ୍ୟ ଏଇଠି ଶେଷ ହୋଇଛି। ଆମେ ଆଗାମୀ ଦିନରେ ଆଗାମୀ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।